ସେ ମୋତେ ନିଜ ଝିଅ ପରି ସ୍ନେହ କରୁଥିବାରୁ ଚାରିଥର ଯାକ ସେ ମିଲ୍କୁ ଖୋଲେଇ ଦେଇଥିଲେ ଏବଂ ତାଙ୍କର ପ୍ରଚେଷ୍ଟାରେ ଖୋଲିଥିଲା। ମୁଁ ତ କହିବି ଆଜି 22 ବର୍ଷ ହେଲା ଓରିଏଣ୍ଟ ପେପର ମିଲ୍ ବନ୍ଦ ହୋଇକି ରହିଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର, କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ ଯଦ୍ୱାରା କି ଆଜି ପେପର ମିଲ୍ ବନ୍ଦ ହୋଇଯାଇଛି। ଏବଂ ମୁଁ ଯେତେବେଳେ ବିଧାୟିକା ଥିଲି ସ୍ପେସିଆଲ ମୋସନ ଏବଂ ବିଭିନ୍ନ ବିଧାନସଭାରେ କ୍ୱେଶ୍ଚେନ୍ ଉଠାଇଥିଲି ଏବଂ ମୋ ସମୟରେ ଗୋଟେ ସରକାରଙ୍କର ସଚେତନତା ହୋଇଥିଲା ଏବଂ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ଥରେ ଭୁବନେଶ୍ୱରକୁ ବି ଡକାଯାଇଥିଲା, ଆପଣମାନେ ଜାଣିଛନ୍ତି। ଏବଂ ମୁଁ ହାରିଯିବା ପରେ ସେ ଯେଉଁ କମିଟି ଗଠନ ହୋଇଥିଲା ସେ କମିଟି ବନ୍ଦ ହୋଇକି ରହିଲା ଏବଂ ତାର କିଛି ପର୍ଯ୍ୟନ୍ତ ପଦକ୍ଷେପ ନିଆଗଲା ନାହିଁ। ଜିତିଲା ପରେ ସେହି ମୁଦ୍ଦାକୁ ଆମେ ଉଠାଇବୁ ଏବଂ ଯଦି ମୋତେ ସୁଯୋଗ ମିଳେ ସେବା କରିବା ପାଇଁ ମୁଁ ଏଥର ଗଲାଥର ତ ଖାଲି ରାଜ୍ୟ ସରକାରଙ୍କୁ ଦବାବ ଦେଇଥିଲି, ଏଥର କିନ୍ତୁ ଯଦି ଜିତିବି କେନ୍ଦ୍ରରେ ମୋର ମନ୍ତ୍ରୀମାନଙ୍କ ସହିତ ଭଲ ପରିଚୟ ଅଛି, ଉପର ସ୍ତରରୁ ଯାଇକି ତଳ ସ୍ତରରୁ ମଧ୍ୟ ବିଧାନସଭାରେ ଏହାକୁ ଉପସ୍ଥାପିତ କରି ସମାଧାନର ରାସ୍ତା ଖୋଲିବି। ଏ 2 ବର୍ଷ ଭିତରେ ମୋର ଦୃଢ଼ ବିଶ୍ୱାସ।